କ'ଣ ଅସୁବିଧା? ଲୋକଙ୍କ ସରକାର ବା ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଅସୁବିଧା ହଉଛି? ବସୁଛନ୍ତି ପୁଣି ରାସ୍ତା କାହିଁ? ଶୁଣନ୍ତୁ, ଆମେ ରାସ୍ତାରେ ଏଇଥିପାଇଁ ବସିଲୁ, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ଆଭଏଡ କରିକି ଯିବେ? ଜିଲ୍ଲା ପ୍ରଶାସନ ସକାଳୁ ଆମକୁ କହୁଛନ୍ତି, ନାଇଁ ଆପଣ ଯିବେ, ଆମ ସହିତ ବୁଲିବେ, ଆମର ଘାଇ ଯୋଉଠି ହେଇଛି ଦେଖିବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ ମାନେ ଦେଖାଇବେ ନା ବିଜେପି କର୍ମୀ ମାନେ ଦେଖାଇବେ? ମାଉସୀ, ମୋର ଗୋଟିଏ କହିବା କଥା, ସେ ବିଧାୟକ କର୍ମୀ କଥା ଛାଡ଼ନ୍ତୁ। ଲୋକଙ୍କ ସରକାର ଲୋକଙ୍କ ପାଖକୁ ଗଲେ ଏଠି ରାସ୍ତା ରୋକ କରିବା, ରାସ୍ତା ବନ୍ଦ କରିବା କିଛି ଆବଶ୍ୟକ? ସିଧା ଗଲେ ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କ ଭଲ ମନ୍ଦ ବୁଝିବେ, କ'ଣ ଅସୁବିଧା ହେଉଛି? ଆଉ ପୂର୍ବ ସରକାର ତ ଆକାଶ ମାର୍ଗରେ ଫଟୋ ଉଠାଉଥିଲେ, ସେ କଥା କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି? ଆଉ ସେ ଭିଡ଼ିଓ ଅଛି, ଦେଖନ୍ତୁ। କେତେ ଜଣ ଲୋକଙ୍କ ପାଖକୁ ଯାଇଥିଲେ ବନ୍ୟା ସମୟରେ? ଯାଇଛନ୍ତି? ଯାଇନାହାନ୍ତି। ଆଉ କ'ଣ ଆପଣଙ୍କର କ'ଣ ଅସୁବିଧା ହେଉଛି ରାସ୍ତା ଅବରୋଧ କରିବା, ଏମିତି କରିବା? ଆମେ କୌଣସି ରାଜନୀତି ନୁହେଁ କି କୌଣସି ଅନ୍ଧଭକ୍ତ ନୁହେଁ। ଯେଉଁଟା ଦେଖୁଛୁ ଆଖିରେ, ସେଇଟା ସତ କହୁଛୁ। ଖାଲି ମିଛରେ କାହିଁକି ରାଗୁଛୁ? ଲୋକଙ୍କ ସରକାର ଯଦି ଲୋକଙ୍କ ପାଖକୁ ଗଲେ କ'ଣ ଅସୁବିଧା ହେଇଗଲା? ଲୋକଙ୍କ ସାଙ୍ଗରେ ମିଶିଲେ ଆପଣଙ୍କର କିଛି ନା କିଛି ଗୋଟେ ଏମିତି ବାହାନା କରିକି ବା ରାସ୍ତା ଅବରୋଧ କରିବା, ଇଏ କରିବା, ସେ କରିବା ଚାଲିଛି। ଏ କଥା ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି? ଭଲ ଭାବେ ଜାଣି। ଚାଲୁ, କେତେ ଦିନ ଚାଲୁଛି ଚାଲୁ। ଲୋକଙ୍କ ସରକାର ଲୋକଙ୍କ ପାଖକୁ ଗଲେ ଆପଣଙ୍କୁ ଭାରି ବାଧେ। କ'ଣ ଅସୁବିଧା? ଲୋକଙ୍କ ସରକାର ବା ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଅସୁବିଧା ହେଉଛି?